ମିଡିଆ ଆଉ ଇଲେକ୍ଟ୍ରୋନିକ ମିଡିଆରୁ ଆଜି ସକାଳୁ ଖବର ପାଇଲି କି ଶୁଖି ଯାଇଛି ବୋଲି। ତ ମାନେ ସେଟା ପ୍ରାସଙ୍ଗିକ ଆଉ ସାଙ୍କେତିକ ଅଛି, କାହିଁକି ନା ଯେତେବେଳେ ମୁଁ ତାର ତର୍ଜମା କଲି, ପଚାରିଲି, ଆଉ ସେ ମୁଁ 15 ଦିନ ତଳେ ଯାଇଥିଲି, କିନ୍ତୁ କାଲି ଆଜିର ଫ୍ଲୋ ମୁଁ ଦେଖିନଥିଲି। ତ ଆଜି ସକାଳୁ ଯେତେବେଳେ ଫିଲ୍ଡ ଷ୍ଟାଫ୍ ସେଠି ଯାଇକି ଦେଖିଲି, ତ ଆଜିକାର ଯୋଉ ଖଣ୍ଡାଧାର ଯୋଉ ୱାଟର ଫ୍ଲୋ ଅଛି ସେଟା ନର୍ମାଲ ଅଛି, ଅବରତ ଅଛି। କିନ୍ତୁ କାଲି 2-3 ଦିନ ଭିତରେ ଏବେ ଯେହେତୁ ଖରା ସିଜନ ଆସିଛି, ତ ଯୋଉ ଜାଗାରେ ଝରଣା ବାହାରୁଛି ଖଣ୍ଡାଧାର ହଳଦୀ ପାଣି ଉପର କାଦକଳା ପାଖରେ, ତ ସେଥିରେ ମୁଣ୍ଡା ସାହିରେ ସେଥିରେ ଲୋକ ପ୍ରତିବର୍ଷ ଖରାଟିଆ ଚାଷ ୟା ତଳି ରୁଆ ଏ ସମୟରେ କରନ୍ତି। ତ ଏଇଟା କଲାବେଳକୁ ଯେହେତୁ ପାହାଡ ଉପରେ ଅଛି, ସେମାନେ ଏଇ ଯୋଉ ଝରଣା ଆସୁଛି ଖଣ୍ଡାଧାର ତାକୁ ମୋଡେଇକି ପାଣି ବିଲକୁ ଦିଅନ୍ତି। ତ କାଲି ପରଦିନ ସେଟା ଦେଇଥିଲେ ବୋଲି ଝରଣା ପଟେ ପାଣି କମ ଆସିଥିଲା। କିନ୍ତୁ ଯେତେବେଳେ ତାଙ୍କର ବିଲ ଭରି ଯାଇଛି, ଯୋଉ ଛୋଟ ଯୋଉ ବାନ୍ଧ ଦେଇଥିଲେ ସେଟା ଭରିଲା ପରେ ପାଣି ରାତିରୁ ପୁଣି ନର୍ମାଲ ହେଇଯାଇଛି। ତ ଅବଶ୍ୟ ବର୍ଷା ପାଗ, ବର୍ଷା ସିଜନରେ ଶୀତ ଆଉ ଖରାରେ ଋତୁ ଅନୁଯାୟୀ ପାଣି ପ୍ରତିବର୍ଷ ବର୍ଷା ମାନେ କମି କମିଯାଏ। କିନ୍ତୁ ଫେବୃଆରୀ ମାସରେ ଗତ ବର୍ଷ ୟା ତା ପୂର୍ବରୁ ଏଇ ମାସରେ ଯେତେ ପାଣିର ଫ୍ଲୋ ପ୍ରବାହଟା ରହେ ସେଟା ପାଖାପାଖି ସମାନ ଅଛି। ଉପର ପଟେ ଯୋଉ ଗାଁ ଅଛି ଉପର କାଦକଳା ଲୋକ ଚାଷ କରୁଛନ୍ତି, ଆଉ ସେଇଠୁ ପାଖାପାଖି 10 କିଲୋମିଟର ଆଇରନ୍ ଓର ମାଇନ୍ସ ଅଛି। କିନ୍ତୁ ଯୋଉ କ୍ୟାଚମେଣ୍ଟରୁ ଖଣ୍ଡାଧାରକୁ ପାଣି ଆସୁଛି ସେଇ କ୍ୟାଚମେଣ୍ଟ ଆଉ ମାଇନ୍ସର କ୍ୟାଚମେଣ୍ଟ ଦିଟା ଅଲଗା ଅଛି। ତ ନିଶ୍ଚିତ ସେଟା ଶୁଖି ନାହିଁ। ଋତୁ ଅନୁଯାୟୀ ପାଣିର ଫ୍ଲୋ କମିଯାଇଛି ବର୍ଷା ଦିନ ଅପେକ୍ଷା, କିନ୍ତୁ ପ୍ରତିବର୍ଷ ଯେମିତି ଥାଏ ଆଖପାଖି ସେତିକି ଅଛି। ଯେହେତୁ ଲୋକଙ୍କର ଜୀବନ ଜୀବିକା ଉପର କାଦକଳା ଲୋକଙ୍କର ପାଣି ଉପରେ ୟା ଖରାଟିଆ ଚାଷ ଉପରେ ନିର୍ଭର ଅଛି, ତ ସେମାନେ ସବୁ ବର୍ଷ ତାକୁ ବ୍ୟବହାର କରି ଆସୁଛନ୍ତି। ଏଇ ବର୍ଷ ଏଇ 4-5 ଦିନ ଭିତରେ ମଧ୍ୟ ସେମାନେ ମୋଡେଇକି ପାଣି ବ୍ୟବହାର କରିଛନ୍ତି। ତ ସେଥିପାଇଁ 2 ଦିନ ତାର ଫ୍ଲୋ କମିଥିଲା। କିନ୍ତୁ ଆଜି କାଲି ସନ୍ଧ୍ୟାରୁ ଆଜି ଆମେ ଯଦି ଦେଖିବ ପ୍ରେଜେଣ୍ଟ ମୁଁ ଭିଜୁଆଲକୁ ଆଜି ନେଇ ଆସିଛି, ତ ସେଇଟା ଅବରତ ପ୍ରଭାବ ଅଛି, କିଛି ଅସୁବିଧା ନାହିଁ। ଅବଶ୍ୟ ଯେହେତୁ ଜଳବାୟୁ ପରିବର୍ତ୍ତନ ହଉଛି, ଉପର ପଟେ ମୃଦା ଓ ପାଣି ସଂରକ୍ଷଣର ଆଉ କାମ କଲେ ଆଉ ପାଣି ସଂବର୍ଦ୍ଧନ ହବ। କିନ୍ତୁ ବର୍ତ୍ତମାନ ଆମେ ସେତେ କିଛି ଚିନ୍ତା କରିବାର କିଛି କାରଣ ନାହିଁ, ଆଉ ତା ଉପରେ ଏତେ ପାଣି ପ୍ରଭାବ କମିଛି ବୋଲି କିଛି ଆମକୁ ଡରିବାର ନାହିଁ। ଧନ୍ୟବାଦ।